ସାଙ୍ଗ କଥା କହିବି ଭାଇ ସାଙ୍ଗ ଗାଁରେ ଆମ ଇଜ୍ଜତ ବାଳ ବୋଲି ଗୋଟେ କେউ ପଚାରୁନାହାନ୍ତି କ'ଣ କହୁଛୁ ବାହାରକୁ ପଳେଇବା କି? সেটা তো ঠিক কথা ଆମେ ବାହାରକୁ ପଳେଇବା ଚାଲ ଗୋଟେ କାମ କରିବା ସବୁ ସାଙ୍ଗସାଥିକୁ ଡାକିଦେବା ପ୍ଲାନ୍ କରିକି ଚାଲ ସୁରଟ ଗୁଜୁରାଟ ଯାହାଠୁ ଗୋଟେ ପଳେଇବା ଏମିତି ଆମେ ଗାଁଠୁ ଦୂରେଇ ଯିବା ଯେଉଁ ଗାଁ ଲୋକଠୁ ନିସ୍ତାର କେହି ପଛରେ କହିବନି। ଠିକ୍ ଅଛି ଫୋନ୍ ଲଗା ତାହେଲେ ଆଉ। ଠିକ୍ ଅଛି ମୁଁ ଟିକେ କଲ୍ କରିଦେଉଛି ରେ। ହ୍ୟାଲୋ ଭାକୁ ଚାକୁ ତମେ କେଉଁଠି ଅଛ? ଟିକେ ଆସିଲ ଆମ ଖଟିକୁ ଗୋଟେ ଇମ୍ପୋର୍ଟାଣ୍ଟ କଥା ଥିଲା। ଏ ଭାଇ କିଏ ଗୋଟେ କଲ୍ କଲା? ହଁ ଭାଇ କୁହ। ହଁ ଭାଇ 5 ମିନିଟ୍ରେ ଯାଉଛୁ। ହଉ ଏ ଭାଇ ଡାକିଲେନି ଚାଲ ଚାଲ ଚାଲ। ଭାଇ ଗାଡ଼ି ତେଲ ସରିଗଲା ଭାଇ ଟିକେ ଉଲା ଭାଇ ଦେଖେ ଗାଡ଼ି ତେଲ କେତେ ଅଛି। କେ ଗାଡ଼ିର ତେଲ ସରିଗଲା। ହଁ ଭାଇ ଟିକେ ପେଲ୍ ଭାଇ ପେଲ୍ ଭାଇ ପେଲ୍। ଆବେ ଭାଇ ହଁ ଭାଇ ତୋତେ ଫୋନ୍ କରିକି ବାଇକ୍ ନେଇକି ଆସିବାକୁ ଅଧଘଣ୍ଟେ ପରେ ଆସୁଛୁ ପୁଣି ଗୋଡ଼େଇ କିସ ବେପାର? ଭାଇ କିସ କହିବି ପଇସା ନେଇକି ଆସିଥିଲେ ସବୁ ମଦ ପିଇ ଦେଇଛି ଗାଡ଼ିର ଅଧା ରାସ୍ତାରେ ତେଲ ସରିଯାଇଛି ଆଉ କିସ କରିବା। ସେଇଥିପାଇଁ ମିଟିଂଟା ରଖିଛି ଆମେ ଗୋଟେ ପ୍ଲାନ୍ କରିଛେ ଗ୍ରୁପ୍ ପ୍ଲାନ୍ ତୁ ଗାଡ଼ିଟା ସେଇଠି ରଖିଦେ ଗାଡ଼ି ରଖା ତୁ ଏଇଠି ହଉ ମିଟିଂଟା କରିଦେବା। ମିଟିଂଟା ଜାଣିଛ ଏ ବାଳକା ଆମର ତ ଇଜ୍ଜତ କିଛି ନାହିଁ ସେଥିପାଇଁ ଆମେ ବାହାରକୁ ପଳେଇବା କିସ କହୁଛ? ହଁ ପଳେଇ ଚାଲ ଭାଇ ମତେ ଲାଗୁଛି ସବୁଠୁ ବେଷ୍ଟ ହବ କେରଳ ପଳେଇବା। ହେ କେରଳ ସେ ନଡ଼ିଆ ତେଲ ଖାଇକି ମରିବ କିଏ ସେଠି? କ'ଣ କହୁଛ କାଳେ ଯିବା? ଗୋଟେ କାମ ମୁଁ କହୁଛି ଶୁଣ ସୁରଟ ପଳେଇବା ଚାଲ ଆମ ସୁରଟରେ ଭାଇମାନେ ଅଛି ସେଇଠି ଆମେ ମିଳିମିଶିକି କାମ କରିବା ସୁରଟ ପଳେଇବା। ହେ ସୁରଟ ଯିବାନି ସେଠି ଆମ ଗାଁ ପିଲାମାନେ ଅଛି ତା ଦୂରେଇ ହେବାର ଅଛି ତମେ ତା ପାଖକୁ ଯିବ କହୁଛ ସେଠି ଯିବାନି। ନା ନହେଲେ ଗୁଜୁରାଟ ଯିବା। ଗୁଜୁରାଟ ଯିବ ନା? ହଁ ହଉ ଭାବିଛି ପ୍ରଥମେ ମୁଣ୍ଡଟାକୁ ଥଣ୍ଡା କର କାହା ପାଖରେ କେତେ ମାଲ ଅଛି କାଢ଼ ଗୋଟେ ନିପ୍ଟେ ଆସିବ ମାରିଦେବା 4 ଜଣ ତାପରେ ଯାହା ହବ କଥା ହବା ଯୁଆଡ଼େ ଯିବାର ଅଛି ଯିବା ଆଉ କ'ଣ କହୁଛ? ହଉ ଭାଇ କାହା ପାଖରେ କେତେ ଅଛି କାଢ଼ କାହା ପାଖରେ କେତେ ଅଛି ମାଲ କଡ଼ ଭାଇ ମୋ ପାଖରେ ନାହିଁ କିଛି ଭାଇ ମୋ ପାଖରେ 1 2 ଭାଇ ତୋ ପାଖରେ ଅଛି ନା? ମୋ ପାଖରେ ହଉ ଦିଅ କେତେ ଅଛି? ଗୋଟେ 10 ଟଙ୍କା ବାହାରିଲା ବେ। ହଉ ଭାକୁ ଭାଇ ତମ ପାଖରେ? ଭାଇ ମୁଁ ଦେଖେ ପୋଷ୍ଟରେ କେତେ ଥିବ ଦେଖେ ମାନେ ଭାଇ ମାତ୍ର 50 ଟଙ୍କା ଅଛି। ଭାଇ ପର୍ସ ନେଇକି ଘୁରୁଛ ଆମେ ଭାବିଲେ ତମ ପାଖରେ ମାଲ ଅଛି। ହଉ ଯାହା ବି ହେଲେ ତାହେଲେ ଟୋଟାଲ ଆମର ହେଲା କେତେ ହେଲା 90 ଟଙ୍କା। ଭାଇ ଆମେ ନିପ୍ କଥା କହିଥିଲେ 90 ହେଲା ନା ବେ? କ'ଣ କରିବା ଏବେ? ହଁ ଭାଇ ତମେ କୁହ। ଭାଇ ସେ ନିପ୍ ତ କହିଥିଲେ ହବନି 90 ଆଣି ଖାଇଦେବା କିସ ଅଛି ଟିକେ ଭାଇ ନେଇ ଆସ ଚାଖଣା ପଇସା ଖାଇବେ ଅଛି ନା ଗୋଟେ କାମ କରିବା ବାଲି ଟିକେ ଚାଖଣା ମାରିଦେନେ ହବନି? ମୁଁ ଦେଖେ ମୋ ପଇସା ଥିବ ଯଦି 10-5 ଟଙ୍କା ପଇସା ଦେଖେ ଯଦି 5-10 ଟଙ୍କା ମିଳିଲା ଯଦି ଖାଇଦେବା ସେଟା ଚାଖଣା ମାଖଣା ବାହାରିକି ଖାଇଦେବା। ଭାଇ ଏଠି ପଇସା ତ ଟଙ୍କା କେ ଚାଲିବନି। ହଁ ଭାଇ ଗୋଟେ 10 ଟଙ୍କା ତାକୁ ଅଛି ଏ ଦିଟା କୁରକୁରି ତେଡ଼େ ମେଡ଼େ ନେଇ ଆସିବୁ। ଭାଇ ଆଉ 3ଟା ଗ୍ଲାସ ନେଇ ଆସିବୁ ବାଟି କରିକି ତା ବାଳ ମତେ ଛୋଟଟା ପଠେଇଦେଲା ସେ ଛୁଆ ଛୋଟାକୁ ପଠେଇଲେ ସେ ଆଜି ମଦ ନେଇକି ଆସିବ ଆମେ ପିଇବା। ହଁ ତୁ ବାଟକୁ ଯାଇଥିଲୁ ନା ମତେ କହିଥିଲ ମୁଁ ଟିକେ ଟାଇମ୍ ନଥିଲା ମୁଁ ଟିକେ ଜିମି କଲ୍ କରିଥିଲା ଗର୍ଲଫ୍ରେଣ୍ଡଟା ମୁଁ ଆଉ ଯାଇପାରିନି ତ। ହଉ ଦେଖାଯାଉ କେତେ ଟାଇମ୍ରେ ଆସୁଛି ଖେଳେଇବା। ହଉ ତାକୁ ଯେ ମାଲ ଆଣିତେ ପଠେଇଥିଲେ ସେ ଏ ଜନ୍ମରେ ଆସିପାରିବ ନା ଛୋଟ ଛୋଳା ଆସୁ ତା ସହିତ ହବ ସେ ବାଳଟା ଆଜି ଆସୁ ତା ସାର୍ ଭଲ ଭାବରେ ବିଚାରଟା କରିବି ଆସୁ ସେ ମାନଟ নে ভাই মাল নিয়ে আসছি নে ভাই এটা কোন বে তোদের 90 নিতে আসতে গেলে এটা পাইট নিয়ে আসছু বে চিনা দাদা দোকানটা তো তা পাখରୁ বাকি নিয়ে আসছি সরা মোহন আর বাকি আনিছু বান্ডু খাইব মো ঘরে দোকান দেখি হু ছুটাটাকে মারলো তো হু মার তো বাଳ ସାଙ୍ଗ ମୋ ଦରକାର ନାହିଁ ପେଲୁ ତ ବୋଧେ ମୁଁ ପଳେଇଲି ବାଣ୍ଟ ସାଙ୍ଗ ମୋ ଦରକାର ନାହିଁ ମୁଁ ଘର ପଳେଇଲି ର। ହଉ ସେ ବାଳଟା ଯାଉ ଛୁଟଟା ସେ କାମ କରିପାରିବନି ଯାଉ ଆମେ 3 ଜଣ ଯେତିକି ଅଛେ ପ୍ଲାନ୍ କରିବା ଯିବା। ହଁ ଭାଇ କ'ଣ କହୁଛୁ ସେ ସୁରଟଟା ଟିକେଟ ସୁରଟ ଭାଇ ନୁହେଁ ଗୁଜରାଟ ପୁରା କନଫର୍ମ କର ଗୁଜରାଟ ଟିକେଟ ବୁକିଂ କରିଦଉଛେ। ହଁ କରିଦିଅ କିଛି ନାହିଁ ଏଠି ରହିବାନି। ହଉ ପଳେଇବା ଗୁଜରାଟ। ଭାଇ 30 का सुनने का गाना